ଫୁଟୁଛି ଆବାସ ଯୋଜନା ଦୁର୍ନୀତି ଗୁମର। ଘର ଆସୁଛି ଜଣଙ୍କ ନାଁରେ କିନ୍ତୁ ଘର ପାଉଛନ୍ତି ଆଉ ଜଣେ। ଏ ନେଇ ଅଭିଯୋଗ ହେଲା ପରେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ଏବେ ପଦାକୁ ଆସୁଛି। ଢେଙ୍କାନାଳ ଜିଲ୍ଲା ଦଶିପୁର ପଞ୍ଚାୟତରେ ହୋଇଥିବା ଆବାସ ଘର କେଳାଙ୍କାରୀ ଘଟଣା ଉପରେ ବ୍ଲକ ତରଫରୁ ଆରମ୍ଭ ହୋଇଛି ତଦନ୍ତ। ଆଜି କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଏହା ଉପରେ ବ୍ଲକକୁ ମାଗିଛନ୍ତି ରିପୋର୍ଟ, ଯାହାକୁ ନେଇ ଆଜି କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ତରଫରୁ ଏକ ଟିମ୍ ଦଶିପୁର ଗାଁକୁ ଯାଇ ତଦନ୍ତ କରିଛନ୍ତି। ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ବାସ୍ତବରେ ପ୍ରକୃତ ହିତାଧିକାରୀ ଏହାର ସୁଫଳ ପାଇପାରୁ ନାହାନ୍ତି। ପଞ୍ଚାୟତ ସ୍ତରରେ ଦୁର୍ନୀତି ଯୋଗୁଁ ଗରିବ ଲୋକଟି ଘର ଖଣ୍ଡେ ପାଇପାରୁ ନାହାନ୍ତି। ଘର ଆସୁଛି ଜଣଙ୍କ ନାଁରେ କିନ୍ତୁ ଘର ପାଉଛନ୍ତି ଆଉ ଜଣେ, ଏଭଳି ଅଭିଯୋଗ ଆସିଥିଲା ଦଶିପୁର ପଞ୍ଚାୟତରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୁରୁଜାଙ୍ଗୁଲି ଗ୍ରାମର ଖଗ ବେହେରାଙ୍କୁ ମିଳିଥିବା ଘର ସମିତି ସଭ୍ୟ ଅନ୍ୟଜଣେ ବ୍ୟକ୍ତିଙ୍କୁ ଦେଇଦେଇଥିଲେ, କିନ୍ତୁ ପରେ ପକ୍କା ଘର ମରାମତି ପାଇଁ ରାଜ୍ୟ ସରକାର ପ୍ରଦାନ କରୁଥିବା ଟଙ୍କା ଆସିଥିଲା ଖଗଙ୍କ ନାଁରେ, ଯାହା ପଞ୍ଚାୟତ ସ୍ତରରେ ଆବାସ ଯୋଜନାରେ ହୋଇଥିବା ମହାଘୋଟାଲାକୁ ସାମ୍ନାକୁ ନେଇ ଆସିଥିଲା। ସେହିଭଳି ଦଶିପୁର ହରିଜନ ସାହିର ଗିରିଆ ନାୟକ ଜଣେ ବୃଦ୍ଧଙ୍କ ଘର ଅନ୍ୟ ଜଣଙ୍କ ନାଁରେ ଆସିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଆବାସ ଯୋଜନାରେ ନାମ ଥାଇ ବଞ୍ଚିତ ହୋଇଥିବା ହିତାଧିକାରୀ ଖଗ ବେହେରା। ଖଗ ବେହେରା ଜଣେ ଗରିବ ହରିଜନ ଶ୍ରେଣୀର ବ୍ୟକ୍ତି, କିନ୍ତୁ ତାଙ୍କ ନାଁରେ ଆସିଥିବା ଘରକୁ ଗୁରୁଜାଙ୍ଗୁଲି ଗ୍ରାମର ଜଣେ ସାଧାରଣ ବର୍ଗ ମହିଳାଙ୍କୁ ଦିଆଯାଇଛି। ଘର ବାବଦରେ ଚାରୋଟି କିସ୍ତିରେ 1,20,000 ଟଙ୍କା ଦିଆଯାଇଥିଲା। ଖଗ ବେହେରା ଏବେ ଯେଉଁ ଘରେ ରହୁଛନ୍ତି ସେ ଘରଟି ସମ୍ପୂର୍ଣ୍ଣ ଝାଟିମାଟିର, ସାମାନ୍ୟ ବର୍ଷାକି ପବନ ହେଲେ ଘରେ ରହିବା ଅସମ୍ଭବ ହୁଏ ନାହିଁ, ବାଧ୍ୟ ହୋଇ ସେ ଅନ୍ୟ ଘରେ ଆଶ୍ରୟ ନିଅନ୍ତି। ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଥିଲେ। ଦୀର୍ଘ 5 ବର୍ଷ ହେବ ଖଗ ବହୁବାର ପଞ୍ଚାୟତ କାର୍ଯ୍ୟନିର୍ବାହୀଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିଲା। 15 ଦିନ ମଧ୍ୟରେ ନ୍ୟାୟ ନ ମିଳିଲେ ଜଳସମାଧି ଦେବେ ବୋଲି ଖଗ ବେହେରା ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ, ଫଳରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି GPO ଦିନେଶ ମିଶ୍ର, PA ସୁରେଶ ଚନ୍ଦ୍ର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ମୁନା ସୁରେନ୍ ଯାଇ ତଦନ୍ତ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଦୀପେଶ ପଣ୍ଡାଙ୍କ ରିପୋର୍ଟ, NNS ଓଡ଼ିଆ।